ହୋମ୍ ପିଲାମାନେ, ଆଜି ଆମେ ଆମ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ ପଦାର୍ଥର ନାଁ କହୁଛି, ଆମେ ତାହାର ଉପଯୋଗିତା ବିଷୟରେ ଆଲୋଚନା କରିବା। ଯେମିତି ମୁଁ ତୁମମାନଙ୍କୁ କହିବି ଲୁହା। ଆଚ୍ଛା ପିଲାମାନେ, ଆମେ ଘରେ ଲୁହାର କୌଣସି ଜିନିଷ ଦେଖିପାରୁଛେ? ଦେଖିପାରୁଥିବା ନିଶ୍ଚିତ। ପନିକି, କଟୁରୀ, କୁରାଢ଼ି, ଲଙ୍ଗଳ, ଲୁହା ଇତ୍ୟାଦି କେଉଁଥିରେ ତିଆରି ହେଇଛି? ଲୁହାରେ ତିଆରି ହେଇଛି। ଆଚ୍ଛା ଠିକ୍ ଅଛି ପିଲାମାନେ, ତାପରେ ଟିକେ ଲକ୍ଷ୍ୟ କରିବା ତମ୍ବା। ତମ୍ବାରେ ଆମେ କ'ଣ କ'ଣ ଜିନିଷ ସବୁ ପାଉଛେ? ତମ୍ବାରେ ଆମେ ଠାକୁରର ବାସନକୁସନ, ବିଦ୍ୟୁତ ତାର ଇତ୍ୟାଦି ଆମେ କେଉଁଥିରେ ପାଉଛେ? ନା ଆମେ ଏଇ ତମ୍ବାରୁ ପାଉଛେ। ତାପରେ ପିଲାମାନେ ଲକ୍ଷ୍ୟ କରିବା ଆଲୁମିନିୟମ। ଆଲୁମିନିୟମରେ ତିଆରି ଜିନିଷ ଗୁଡ଼ିକ କ'ଣ କ'ଣ କହିପାରିବ ପିଲାମାନେ? ଏଥିରେ ଆଲୁମିନିୟମରେ ଆମର ବାସନକୁସନ ହେଉଛି, ବିଦ୍ୟୁତ ତାର ତିଆରି ହେଉଛି, ଆଲୁମିନିୟମ ପ୍ଲେଟ୍ ଯେଉଁ ଆଜବେଷ୍ଟ ମଧ୍ୟ ଆଜିକାଲି ଆଲୁମିନିୟମରେ ମଧ୍ୟ ପାଉଛେ। ଟିଣ। ଆଚ୍ଛା ପିଲାମାନେ, ଟିଣର କ'ଣ କ'ଣ ଜିନିଷ ଆମେ ପାଉଛେ କହିଲ? ଏଥିରେ ତିଆରି ଡବା ଗୁଡ଼ିକରେ ଖାଇବା ତେଲ ଥାଏ। ଟିଣରେ ଆଗକାଳରେ ଟିଣରେ ସବୁ ପିଲାମାନଙ୍କ ପାଇଁ ଛୋଟ ଛୋଟ ବିସ୍କୁଟ ସେଥିରେ ମଧ୍ୟ ଆସେ, ଠିକ୍ ଅଛି। ଆଉ ଟିଣ ଦେବାର ଜାର୍ରେ କିରାସିନି ଇତ୍ୟାଦି ମଧ୍ୟ ଟିଣରେ ଥାଏ। ଆଚ୍ଛା ପିଲାମାନେ, ଏବେ ଆଉ କେତେଟା ପଦାର୍ଥର ନାଁ କହୁଛି? କାର୍ବନ ହେଲା ଅଙ୍ଗାରକ। ଯଦି ଆମେ କାଠକୁ ଜାଳିବା ତାହେଲେ ସେଇ କାଠର ଜଳିଗଲା ପରେ ଯେତେବେଳେ ଅର୍ଦ୍ଧା ପରିମାଣ ଜଳିଥାଏ ତା ଉପରେ କଳା ଅଂଶଟେ ପାଏ, ଆମେ ସେହି କଳା ଅଂଶକୁ କୋଇଲା ବୋଲି କହୁ। କାର୍ବନ ହେଉଛି କୋଇଲାର ଏକ ମୁଖ୍ୟ ଉପାଦାନ। ସଲଫର କଥା ଯଦି ଆମେ ବିଚାର କରିବା, ଏହା ଆମେ ଯେଉଁ ବାଣ ଫୁଟାଉଛେ ବାଣରେ ସଲଫର ଥାଏ, ଆଉ କେତେକ ଔଷଧରେ ମଧ୍ୟ ସଲଫରକୁ ବ୍ୟବହାର କରାଯାଏ। ଫସ୍ଫରସ ଆମେ ପିଲାମାନେ ଦେଖିଥାଉ, ଯେଉଁ ଡିଆସିଲି, ଡିଆସିଲି ଯେଉଁ ବାରୁଦ, ସେ ବାରୁଦରେ ଏହି ଫସ୍ଫରସ ଥାଏ, ଏବଂ ଫସ୍ଫେଟ୍ ସାରରେ ମଧ୍ୟ ଏହି ଫସ୍ଫରସକୁ ଦିଆଯାଇଥାଏ। ତାପରେ ପିଲାମାନେ ଲକ୍ଷ୍ୟ କରିବା ଆୟୋଡ଼ିନ। ଆୟୋଡ଼ିନ ଏହା ହେଉଛି ଆୟୋଡ଼ିନ ଯୁକ୍ତ ଲୁଣରେ, ଯେତେବେଳେ ଦେଖୁଛ ପିଲାମାନେ ଖାଇବା ଲୁଣରେ ଯଦି ଆମେ ଟିକେ ଲେମ୍ବୁ ଚିପୁଡ଼ି ଦେବା ସେ ବାଇଗଣୀ ରଙ୍ଗ ହୋଇଯାଏ। କାହିଁକି ବାଇଗଣୀ ରଙ୍ଗ ହୁଏ? କାରଣ ସେଥିରେ ଆୟୋଡ଼ିନର ପରିମାଣ ଥିବା ହେତୁ, ଆୟୋଡ଼ିନର ପରିମାଣ ଥିବା ହେତୁ ଏହାର ରଙ୍ଗ ବାଇଗଣୀ ହୋଇଯାଏ। ଏହା ସହିତ କ୍ଷତ ସ୍ଥାନମାନଙ୍କରେ ବ୍ୟବହୃତ ଟିଙ୍କଚର, ଯେଉଁ କ୍ଷତ ସ୍ଥାନ ହୋଇଯାଏ ସେଠାରେ ଗୋଟେ ପ୍ରକାର ପଦାର୍ଥ ଗୋଟେ ଲେପନ କରାଯାଏ, ସେହି ପଦାର୍ଥରେ କ'ଣ ଥାଏ ନା ଏଇ ଆୟୋଡ଼ିନ ଥାଏ। ଆୟୋଡ଼ିନକୁ ମଧ୍ୟ ଔଷଧ ରୂପେ ବ୍ୟବହାର କରାଯାଏ। ଆଚ୍ଛା ପିଲାମାନେ, ମୁଁ ବର୍ତ୍ତମାନ ତୁମକୁ ଏହି ଆଠଟି ପଦାର୍ଥ ଓ ତା'ର ଉପଯୋଗିତା ବିଷୟରେ କହିଲି। ଏହାର କହିବାର ତାତ୍ପର୍ଯ୍ୟ କ'ଣ? ଯଦି ଆମେ ପ୍ରଥମ ଚାରୋଟିକୁ ଲକ୍ଷ୍ୟ କରିବା, ପ୍ରଥମ ଚାରୋଟି କ'ଣ କ'ଣ ଥିଲା ନା ଲୁହା, ତମ୍ବା, ଆଲୁମିନିୟମ ଏବଂ ଟିଣ, ପ୍ରଥମ ଚାରୋଟି ରହିଲା। ଏବଂ ପରବର୍ତ୍ତୀ ଆଉ ଚାରୋଟି ହେଲା କାର୍ବନ, ସଲଫର, ଫସ୍ଫରସ, ଆୟୋଡ଼ିନ, ଇଏ ହେଉଛି ପରବର୍ତ୍ତୀ ଚାରୋଟି। ଏହି ଚାରୋଟି, ପ୍ରଥମ ଚାରୋଟି ଏବଂ ପରବର୍ତ୍ତୀ ଚାରୋଟି ମଧ୍ୟରେ କ'ଣ ରହିଲା କହିବାର ତାତ୍ପର୍ଯ୍ୟ ହେଉଛି କ'ଣ? ମୁଁ ବର୍ତ୍ତମାନ କହିବାକୁ ଯାଉଛି, ବିଷୟବସ୍ତୁ ହେଲା ଆମର ଧାତୁ ଓ ଅଧାତୁ, ଅର୍ଥାତ୍ ଆମ ଚତୁଃପାର୍ଶ୍ୱରେ ଥିବା ମୌଳିକମାନଙ୍କୁ ଆମେ ମୁଖ୍ୟତଃ ତିନି ଭାଗରେ ଭାଗ କରୁଛେ, ତିନି ଭାଗରେ ଭାଗ କରାଯାଇଛି। ପ୍ରଥମଟି ହେଲା ଧାତୁ। ମୁଁ ପ୍ରଥମେ ଯେଉଁ ଚାରୋଟି ପଦାର୍ଥର ନାଁ କହିଲି ସେ ଚାରୋଟି ପଦାର୍ଥ ହେଉଛି ଧାତୁ, ଯଥା ଲୁହା, ତମ୍ବା, ଆଲୁମିନିୟମ, ଟିଣ ଇତ୍ୟାଦି ହେଉଛି ଧାତୁ। ଦେଖିପାରୁଛ ପିକ୍ଚରରେ ପିଲାମାନେ, ଲକ୍ଷ୍ୟ କର, ମୁଁ ଏଇଠି ତୁମମାନଙ୍କ ପାଇଁ ଚିତ୍ରରେ ଗୋଟେ ରହିଅଛି କେତେ ଗୁଡ଼ିଏ ପଦାର୍ଥ, ଏହାକୁ ଆମେ ଧାତୁ ବୋଲି କହିବା, ବା ଇଂରାଜୀରେ ଏହାକୁ ଆମେ ମେଟାଲ ବୋଲି କହିବା। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ ଆମେ ଦେଖିବା ଅଧାତୁ। ମୁଁ ପରବର୍ତ୍ତୀ ଆଉ ଯେଉଁ ଚାରୋଟି ପଦାର୍ଥର ନାଁ କହିଲି, ଯଥା କାର୍ବନ କହିଲି, ସଲଫର କହିଲି, ଫସ୍ଫରସ କହିଲି, ଆୟୋଡ଼ିନ କହିଲି, ଏ ଚାରୋଟି ଯାକ ହେଉଛି ଅଧାତୁ। ଦେଖିପାରୁଛ ପିଲାମାନେ, ପିକ୍ଚରରେ ଲକ୍ଷ୍ୟ କର, ଏଇଗୁଡ଼ିକ ହେଉଛି ସବୁଯାକ ଗୋଟେ ଗୋଟେ କ'ଣ ଅଧାତୁ। ଏଇଠି ଦେଖିପାରୁଥିବ ହୀରା, ଏଠି ହେଲା କାର୍ବନ, ବୁଝୁଛ, ଏଇଟା ହେଲା ସଲଫର, ଏଇଟା ହେଲା ଫସ୍ଫରସ, ଏସବୁ ଯାକ ହେଉଛି ଗୋଟେ ଗୋଟେ ଆମର ଅଧାତୁ। ବୁଝିପାରିଲ ପିଲାମାନେ?
ଏବେ ଦେଖିବା ଆମର ତିନୋଟି କହିଥିଲି, ଗୋଟେ ଦେଖିଲେ ଆମେ ଧାତୁ, ତାପରେ ଦେଖିଲେ ଆମେ ଅଧାତୁ, ଏବେ ବର୍ତ୍ତମାନ ଦେଖିବା ଉପଧାତୁ। ଉପଧାତୁ କାହାକୁ କହିବା? ଉପଧାତୁ ହେଉଛି ଉଭୟ ଗୁଣ ପ୍ରଦର୍ଶନ କରୁଥିବ। ତାହେଲେ କାହାର ଗୁଣ ପ୍ରଦର୍ଶନ କରିବ? ନା ଉଭୟ ଧାତୁ ଓ ଅଧାତୁର ଗୁଣ ଏହା ପ୍ରଦର୍ଶନ କରେ, ଯଥା ବୋରନ, ସିଲିକନ, ଜର୍ମାନିୟମ, ଆର୍ସେନିକ। ଏମିତି କିଛି ପଦାର୍ଥ ଅଛି ଯେଉଁ ପଦାର୍ଥ ଗୁଡ଼ିକର କିଛି ପରିମାଣେ ଧାତୁର ଗୁଣ ପ୍ରଦର୍ଶନ କରୁଥିବା ବେଳେ ଆଉ କିଛି ଅଧାତୁର ଗୁଣ ପ୍ରଦର୍ଶନ କରେ। ଯଥା ତୁମମାନଙ୍କ ପାଖରେ ଦେଖୁଛି, ଦେଖ ବୋରନ, ସିଲିକନ, ଆର୍ସେନିକ ଇତ୍ୟାଦି ଇତ୍ୟାଦି, ଏସବୁ ଯାକ ହେଉଛି ଗୋଟେ ଗୋଟେ ଆମର କ'ଣ ଉପଧାତୁ। ଏଯାକ ହେଉଛି ସବୁ ଯାକ ଗୋଟେ ଗୋଟେ ଉପଧାତୁ। ତାହେଲେ ବର୍ତ୍ତମାନ ପିଲାମାନେ ଆମେ ଦେଖିବା, ଆଚ୍ଛା ଆମେ ତିନିଟା ବିଷୟରେ ଜାଣିଲେ, ଧାତୁ ବିଷୟରେ ଜାଣିଲେ, ଅଧାତୁ ବିଷୟରେ ଜାଣିଲେ, ଉପଧାତୁ ବିଷୟରେ ଜାଣିଲେ, ତା'ର କହିବାର ତାତ୍ପର୍ଯ୍ୟ କ'ଣ? ଆମେ ଏହି ଅଧ୍ୟାୟରେ ଆମେ ଧାତୁ ଓ ଅଧାତୁ ଗୁଡ଼ିକର ଭୌତିକ ଓ ରାସାୟନିକ ଧର୍ମ ଏବଂ ସେମାନଙ୍କର ବିଭିନ୍ନ ଉପଯୋଗିତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଜାଣିବା ଆମେ ଧାତୁ ଅଧାତୁ ଗୁଡ଼ିକର ଉପଯୋଗିତା ବିଷୟରେ ଆମେ ଆଲୋଚନା କରିବା। ତାହେଲେ କ'ଣ କ'ଣ ଉପଯୋଗିତା ରହିଲା? ପ୍ରଥମେ ଆମେ ଲକ୍ଷ୍ୟ କରିବା ଧାତୁ ଓ ଅଧାତୁ ଗୁଡ଼ିକର ବିଭିନ୍ନ ଧର୍ମ। ଦେଖିବା ଧାତୁ ଅଧାତୁର ବିଭିନ୍ନ ଧର୍ମ। ସାଧାରଣତଃ ପଦାର୍ଥର ଧର୍ମ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଆମେ ପଦାର୍ଥକୁ ଦୁଇଟି ଧର୍ମରେ ଭାଗ କରିଛେ। ଗୋଟେକୁ ଆମେ କହିବା ଭୌତିକ ଧର୍ମ, ଯାହାକୁ ଆମେ ଫିଜିକାଲ ପ୍ରପର୍ଟିଜ୍, ଅନ୍ୟଟିକୁ କହିବା ଆମେ ରାସାୟନିକ ଧର୍ମ, ଯାହାକୁ କହିବା ଆମେ କେମିକାଲ ପ୍ରପର୍ଟିଜ୍। ତାହେଲେ ପ୍ରଥମେ ଆମେ ଦେଖିବା ଭୌତିକ ଧର୍ମ। ପ୍ରଥମେ ଭୌତିକ ଧର୍ମ କ'ଣ ସେଇଟା ବୁଝିବା। ନା ପଦାର୍ଥର ରାସାୟନିକ ସଂରଚନା ନ ବଦଳି, ତା'ର ରାସାୟନିକ ସଂରଚନାରେ କୌଣସି ପରିବର୍ତ୍ତନ ନ ହୋଇ ଏବଂ ନୂତନ ପଦାର୍ଥର ସୃଷ୍ଟି ନ ହୋଇ ଯେଉଁ ଧର୍ମ ଗୁଡ଼ିକ ପରିଲକ୍ଷିତ ହୁଏ ତାହାକୁ ଆମେ ଭୌତିକର ଧର୍ମ ବୋଲି କହିବା, ତାହାକୁ ଆମେ ଭୌତିକ ଧର୍ମ ବୋଲି କହିବା। ଆଉ ଥରେ ମୁଁ ପିଲାମାନେ କହିଦେଉଛି, ପଦାର୍ଥର ରାସାୟନିକ ସଂରଚନାରେ ନ ବଦଳି, ଏମାନଙ୍କର ରାସାୟନିକ ଧର୍ମରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ନୂତନ ପଦାର୍ଥର ସୃଷ୍ଟି ନ ହୋଇ, ନୂତନ ପଦାର୍ଥ ସୃଷ୍ଟି ହେବ ନାହିଁ ନ ହୋଇ ଯେଉଁ ଧର୍ମ ଗୁଡ଼ିକ ପରିଲକ୍ଷିତ ହୁଏ ତାହାକୁ ଭୌତିକ ଧର୍ମ କୁହାଯାଏ। ଯେମିତି ଆମେ ଦେଖିବା ଆରଡ଼ି ରାସାୟନିକ ଧର୍ମ, ପଦାର୍ଥର ରାସାୟନିକ ସଂରଚନା ବଦଳିଯିବ, ତା'ର ଯାହା ପୂର୍ବରୁ ଥିଲା ପଦାର୍ଥର ଯାହା ଧର୍ମ ଥିଲା ତାହା ପରବର୍ତ୍ତୀ ଅବସ୍ଥାରେ ତାହା ପରିବର୍ତ୍ତନ ହୋଇଯିବ। ସେଥିପାଇଁ ଦେଲା ପଦାର୍ଥର ରାସାୟନିକ ସଂରଚନାରେ ବଦଳି ଏବଂ ନୂତନ ପଦାର୍ଥର ସୃଷ୍ଟି ହୋଇ, ଗୋଟେ ନୂଆ ପଦାର୍ଥ ସୃଷ୍ଟି ହୋଇ ଯେଉଁ ଧର୍ମ ଗୁଡ଼ିକ ଦେଖାଯାଏ ତାହାକୁ ଆମେ ରାସାୟନିକ ଧର୍ମ ବୋଲି କୁହାଯାଏ। ତ କ'ଣ କହିବା ପିଲାମାନେ ରାସାୟନିକ ଧର୍ମ? ଆଉ ଥରେ କହିଦେଉଛି ପିଲାମାନେ ଭଲ କିଛି ଶୁଣି ରଖିବା, ପଦାର୍ଥର ରାସାୟନିକ ସଂରଚନା ବଦଳି ଏବଂ ଏକ ନୂଆ ପଦାର୍ଥର ସୃଷ୍ଟି ହୋଇ ଯେଉଁ ଧର୍ମ ଗୁଡ଼ିକ ଦେଖାଯାଏ ତାହାକୁ ଆମେ ରାସାୟନିକ ଧର୍ମ ବୋଲି କୁହାଯାଏ। ଆମେ ତା ବିଷୟରେ ବର୍ତ୍ତମାନ ଗୋଟେ ଗୋଟେ କରିକି ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ପିଲାମାନେ ଧାତୁ ଗୁଡ଼ିକର ଭୌତିକ ଧର୍ମ, ଫିଜିକାଲ ପ୍ରପର୍ଟିଜ୍ ଅଫ୍ ମେଟାଲ, ଧାତୁ ଗୁଡ଼ିକର କ'ଣ କ'ଣ ପରିବର୍ତ୍ତନ ହୁଏ। ଯଦି ଆମେ ଦେଖିବା ଗୋଟେ ଧାତୁର ନେବା ଏବଂ ଧାତୁର ଦୀପ୍ତି ବା ଔଜ୍ଜଲ୍ୟତା ଧର୍ମ, ଦୀପ୍ତି ବା ଔଜ୍ଜଲ୍ୟତା, ଚକଚକିଆ କରିବାକୁ କୁହାଯାଏ ଔଜ୍ଜଲ୍ୟତା। ଆମେ ପିଲାମାନେ ଯେତେବେଳେ ଗୋଟେ କୌଣସି ଲୁହାକୁ ଆଣିବା, ଲୁହାକୁ ଆଣିକି ସେ ପୁରୁଣା ଲୁହା ହେଉ ବା ନୂଆ ଲୁହା ହେଉ, ଆମେ ଗୋଟେ ବାଲି କାଗଜ, ବାଲି କାଗଜରେ ତାକୁ ଭଲ ଭାବରେ ଘଷିବା, ଘଷିଦେଲେ ଦେଖିବ ସେଥିରୁ ଥିବା ରଷ୍ଟ ଗୁଡ଼ିକ ଛାଡ଼ିଯିବ ବା କଳଙ୍କି ଗୁଡ଼ିକ ଛାଡ଼ିଯିବ ଏବଂ ଦେଖିବ ସେ ଠିକ୍ ବର୍ତ୍ତମାନ ତୁମକୁ ପ୍ରଦର୍ଶିତ ହେଲା ଭଳିଆ ସେ ଚକ୍ ଚକ୍ କରିବ। ବର୍ତ୍ତମାନ ଏଇ ଯେଉଁ ପଦାର୍ଥରେ ଯେମିତି ଚକ୍ ଚକ୍ କରୁଛି ଦେଖିପାରୁଛ, ଠିକ୍ ସେ ସେଇଭଳି ଭାବରେ ଚକ୍ ଚକ୍ କରିବ। ତାହେଲେ ମୁଁ କହୁଛି କ'ଣ ଶୁଣ, ଅଧିକାଂଶ ଧାତୁ ନୂତନ ଅବସ୍ଥାରେ ଚକ୍ ଚକ୍ ଦେଖାଯାଆନ୍ତି, ମାତ୍ର ପୁରୁଣା ହୋଇଗଲେ ଫିକା ଦେଖାଯାଆନ୍ତି। ଯେତେବେଳେ ପୁରୁଣା ହୋଇଯାଏ ସେତେବେଳେ ସେ ଟିକିଏ ଫିକା ଦେଖାଯାଆନ୍ତି। ଧାତୁର ଏହି ଚକ୍ ଚକ୍ ରୂପ ବା ଧର୍ମକୁ ଆମେ ଧାତବ ଦୀପ୍ତି ବା ଔଜ୍ଜଲ୍ୟ ବୋଲି କହିବା। ତାର ପିଲାମାନେ ଧାତବ ଦୀପ୍ତି ବା ଔଜ୍ଜଲ୍ୟ କାହାକୁ କହିବା? ପୁଣି ଆଉଥରେ ମୁଁ ଟିକେ କହିଦେଉଛି, ଭଲ ଭାବରେ ଶୁଣି ରଖିବା, ଯେ
ଅଧିକାଂଶ ଧାତୁ ଯେଉଁ ବର୍ତ୍ତମାନ ତୁମ ଆଖି ଆଗରେ ଅଛି ଦେଖିପାରୁଛ ନା ନାହିଁ, ଇଏ ଯେଉଁଟା ଧାତୁ ଦେଖିପାରୁଛ, ଇଏ କ'ଣ ହେଉଛି ଚକ୍ ଚକ୍ କରୁଛି, ଠିକ୍, ଅଧିକାଂଶ ଧାତୁ ନୂତନ ଅବସ୍ଥାରେ ଚକ୍ ଚକ୍ ଦେଖାଯାଆନ୍ତି, ମାତ୍ର ପୁରୁଣା ହୋଇଗଲେ ସେଗୁଡ଼ିକ ଫିକା ଦେଖାଯାଆନ୍ତି। ଧାତୁର ଏହି ଚକ୍ ଚକ୍ ରୂପ ବା ଧର୍ମକୁ ଆମେ କ'ଣ ବୋଲି କହିବା ପିଲାମାନେ, ଧାତବ ଦୀପ୍ତି ବା ଔଜ୍ଜଲ୍ୟତା ବୋଲି କୁହାଯାଏ। ଏବେ ବର୍ତ୍ତମାନ ଦେଖିବା ନମନୀୟତା ଗୁଣ। ଆଚ୍ଛା ପିଲାମାନେ, ଆମେ ଲୁହାର ପ୍ଲେଟ୍ ମଧ୍ୟ ପାଉଛେ, ଲୁହାର ତାର ମଧ୍ୟ ଆମେ ପାଉଛେ, ଯାହାକୁ ଜିଆଇ ତାର ବୋଲି ମଧ୍ୟ ଆମେ କହୁଛେ। ତ ଏହି ଯେଉଁ ତାର ଆମେ ତାର ବି ପାଉଛେ, ସେଥିରୁ ଆମେ ପ୍ଲେଟ୍ ବି ପାଉଛେ। ଏବେ ଆମେ ଦେଖିବା ନମନୀୟ ଧର୍ମ। ନମନୀୟତା ଧର୍ମ ଅର୍ଥ ହେଉଛି ସେ ପ୍ରସାରିତ ହୋଇ ଏକ ପ୍ଲେଟ୍ରେ ପରିଣତ ହେବ। ତମ ଆଖି ଆଗରେ ଗୋଟେ ଦେଖ ଚିତ୍ର ପିଲାମାନେ ଅଛି, ଏ ଚିତ୍ରଗୁଡ଼ିକ ଆମେ ଭଲ ଭାବରେ ଲକ୍ଷ୍ୟ କରିବା ଯେ ଏଠି ଦେଖିବା ତ ଗୋଟେ ହାତୁଡ଼ି ଅଛି ଏବଂ ଆଉ ଗୋଟିଏ ଧାତୁଟି ଅଛି। ଇଏ ହେଲା ଗୋଟେ ଧାତୁ, ଇଏ ହେଲା ହାତୁଡ଼ି। ଯେତେବେଳେ ମୁଁ ହାତୁଡ଼ିରେ ସେଇ ଧାତୁକୁ ଉପରେ ଆଘାତ ପକେଇବି ବା ତା ଉପରେ ବଳ ପ୍ରୟୋଗ କରିବି, ତାହେଲେ ସେ କ'ଣ ହେବ ପିଲାମାନେ, ନା ଏଭଳି ଭାବରେ ସେ ପ୍ଲେଟ୍ ଗଠିତ ହୋଇଯିବ। ଏଭଳି ଭାବରେ ସେ କ'ଣ ହେଇଯିବ ପିଲାମାନେ ଦେଖିପାରୁଛ, ଏଭଳି ଭାବରେ ସେ ପ୍ଲେଟ୍ ହେଇଯିବ। ବୁଝିପାରିଲ ନା ନାହିଁ? ତାହେଲେ ଏଇ ଯେଉଁ ଗୁଣକୁ ଆମେ କ'ଣ ବୋଲି କହିବା, ଏହି ଗୁଣକୁ ଆମେ ନମନୀୟତା ଗୁଣ ବୋଲି କହିବା। ଧାତୁର କେଉଁ ଗୁଣ ବୋଲି କହିବା, ନମନୀୟତା ଗୁଣ। ଅଧିକାଂଶ ଧାତୁ ପ୍ରସାରଣଶୀଳ ବା ନମନୀୟ। ଏହି ଗୁଣ ଯୋଗୁଁ ବିଭିନ୍ନ ଧାତୁର ଚାଦର ପ୍ରସ୍ତୁତ କରାଯାଏ। ଏହି ଗୁଣ ଥିବା ହେତୁ, କେଉଁ ଗୁଣ ଥିବା ହେତୁ, ନମନୀୟତା ଗୁଣ ଥିବା ହେତୁ ବିଭିନ୍ନ ପ୍ରକାର ଧାତୁର ଆମେ କ'ଣ ପାଇପାରୁଛେ, ଚାଦର ପାଇପାରୁଛେ ଏବଂ ସୁନା ଓ ରୂପାର ଅଳଙ୍କାର ପ୍ରସ୍ତୁତ କରାଯାଇପାରୁଛି। ଦେଖିପାରୁଛ, ସେଥିରେ ଯେଉଁ ବିଭିନ୍ନ ପ୍ରକାର ଛୋଟ ଛୋଟ ପ୍ଲେଟ୍ ତିଆରି କରିକି ସୁନାରେ ରୂପାରେ ପ୍ଲେଟ୍ କରିକି ସେଗୁଡ଼ିକ ବିଭିନ୍ନ ପ୍ରକାର ସୁନା ଗହଣା ତିଆରି କରାଯାଇପାରୁଛି। ତାହେଲେ ନମନୀୟତା ଗୁଣ ଆଉ ଥରେ ଟିକେ ଭଲ ଭାବରେ ମନେ ରଖିଦେବା, ଅଧିକାଂଶ ଧାତୁ ସେଗୁଡ଼ିକ ହେଉଛି ପ୍ରସାରଣଶୀଳ ବା ନମନୀୟ। ଏହି ଗୁଣ ଯୋଗୁଁ ବିଭିନ୍ନ ଧାତୁର ଚଦର ପ୍ରସ୍ତୁତ କରାଯାଇପାରୁଛି ଏବଂ ସୁନା ଓ ରୂପାର ଅଳଙ୍କାର ମଧ୍ୟ ପ୍ରସ୍ତୁତି କରାଯାଇପାରୁଛି। ଏହି ଗୁଣକୁ ଆମେ କହିବା ନମନୀୟତା ଗୁଣ ବା ନମନୀୟ ଧର୍ମ। ଏବେ ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ପିଲାମାନେ ତନ୍ୟତା ଗୁଣ। ଆମେ ଦେଖିପାରୁଥିବା ସୁନାର, ଆଜିକାଲି ତୁମମାନେ ମଧ୍ୟ ସୁନାର ସବୁ ରିଙ୍ଗ ପିନ୍ଧୁଛ, କାନରେ ସବୁ ଆମେ ରିଙ୍ଗ ପିନ୍ଧୁଛେ, କାନରେ ରିଙ୍ଗ ପିନ୍ଧୁଛେ, ଆମର ତମ୍ବାର ତାର ପାଉଛେ, ସୁନାର ତାର ପାଉଛେ, ଲୁହାର ତାର ପାଉଛେ। କେଉଁ ଗୁଣ ଯୋଗୁଁ, ଧାତୁର କେଉଁ ଗୁଣ ଯୋଗୁଁ ଆମେ ଏହିସବୁ ପଦାର୍ଥ ପାଉଛେ, ନା ଧାତୁଗୁଡ଼ିକୁ ଯଦି ଆମେ ତରଳାଇ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ବିଭିନ୍ନ ଧରଣର ତାରରେ ରୂପାନ୍ତରଣ କରାଯାଇପାରେ, ତାକୁ ବିଭିନ୍ନ ପ୍ରକାର ରୂପ ଦିଆଯାଇପାରେ, ତାର ମୋଟା ତାର ସରୁ ତାରରେ ପ୍ରସ୍ତୁତ କରାପାରେ। ଧାତୁଗୁଡ଼ିକର ଏହି ଗୁଣ ବା ପ୍ରକୃତିକୁ ତାରରେ ପରିଣତ ହେଉଛି, ସେଥିପାଇଁ ଧାତୁର ଏହି ଗୁଣକୁ ଆମେ ତନ୍ୟତା ବୋଲି କୁହାଯାଏ। ଭଲ ଭାବରେ ଶୁଣି ରଖିବା ପିଲାମାନେ, ଧାତୁଗୁଡ଼ିକୁ ତରଳାଇ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ବିଭିନ୍ନ ଧରଣର ତାରରେ ରୂପାନ୍ତରଣ କରାଯାଇପାରେ, ତେଣୁ ଧାତୁଗୁଡ଼ିକର ଏହି ଗୁଣ ବା ପ୍ରକୃତିକୁ ଆମେ ତନ୍ୟତା ଗୁଣ ବୋଲି କହିବା। ଦେଖିପାରୁଛ ପିଲାମାନେ, ବର୍ତ୍ତମାନ ତୁମ ପାଖରେ ଗୋଟେ ଚିତ୍ର ଅଛି, ଇଏ ହେଉଛି ଆମର କପର ମେଟାଲ ଏବଂ କପରରୁ କପର ତାର ବା ତମ୍ବା, ଯାହାକୁ ଆମେ କହିବା, ତମ୍ବାରୁ ଆମେ କ'ଣ ପାଉଛେ, ତମ୍ବା ତାର ପାଉଛେ। କେଉଁ ଗୁଣ ଯୋଗୁଁ ଥିବା ଯେଉଁ ଆମେ ତମ୍ବାରୁ ତମ୍ବା ତାର ପାଇଲେ, ନା ଧାତୁର ତନ୍ୟତା ଗୁଣ ଯୋଗୁଁ ଆମେ ତମ୍ବାରୁ ଆମେ ତମ୍ବା ତାର ପାଇଲେ। ବୁଝିପାରିଲ ପିଲାମାନେ, ଏହି ଗୁଣକୁ ଆମେ ତନ୍ୟତା ଗୁଣ ବୋଲି କୁହାଗଲା। ପରବର୍ତ୍ତୀରେ ଆମେ ଦେଖିବା ତାପ ସୁପରିବାହୀ। ଆଚ୍ଛା ପିଲାମାନେ, ଯଦି ଗୋଟେ ତମ୍ବା ତାରଟେ ନେବା ବା ଲୁହାର ଖଣ୍ଡେ ଅଂଶରେ ନେବା, ଲୁହାର ଗୋଟିଏ ଅଂଶକୁ ଯଦି ଆମେ ଉତ୍ତପ୍ତ କରିବା, ତାହେଲେ ଅନ୍ୟ ଅଂଶଟି କ'ଣ ହୁଏ, ତାତେ ନା ନାହିଁ, ବାସ୍ ଉତ୍ତପ୍ତ ହୁଏ। ତମେ ଘରେ ଦେଖୁଥିବ ମାଆ ମାନେ ଯେତେବେଳେ ରୋଷେଇ କରନ୍ତି କେଉଁଥିରେ କରନ୍ତି, ବିଭିନ୍ନ ପ୍ରକାର ଧାତବ ପାତ୍ରରେ କରନ୍ତି। ସେ ଧାତବ ପାତ୍ରକୁ ଧରିବା ପାଇଁ ସେମାନେ କ'ଣ କରନ୍ତି, କନା ବ୍ୟବହାର କରନ୍ତି। କାହିଁକି, ଆମର ତ ପାତ୍ରର ତଳେ ନିଆଁ ଜଳିଲା, ଉପର ତାତିଆ କଥା ନୁହଁ, ତାତିଆ କଥା କି, କଥା ତିଆ କଥା ନୁହଁ,
କାହିଁକି ତାତିଲା? କାରଣ ଧାତୁର ଅନେକ ଗୁଣ ହେଲା ସେ ତାପ ପରିବହନ କରେ। ଏହି ତାପ ପରିବହନ ଗୁଣ ଯୋଗୁଁ ହିଁ କ'ଣ ହୁଏ ନା, ଗୋଟିଏ ପାର୍ଶ୍ୱରୁ ତାପ ସଞ୍ଚରିତ ହୋଇ ଅନ୍ୟ ଏକ ପାର୍ଶ୍ୱକୁ ଯାଏ। ଦେଖିପାରୁଛ ପିଲାମାନେ, ତମ ପାଖରେ ଗୋଟେ ଧାତବ ଦଣ୍ଡ ଅଛି, ଧାତବ ଦଣ୍ଡ ତଳେ ଗୋଟେ ଅଗ୍ନିଶିଖା ଅଛି, ସେଠି ଜଳୁଛି, ନିଆଁ ଜଳୁଛି। ଯେତେବେଳେ ଏଇ ଦଣ୍ଡ ଉପରେ ଜଳେ ସେତେବେଳେ କ'ଣ ହୁଏ ନା, ଏ ମହମବତୀ ଗୋଟେ ଗୋଟେ ହେଇକି ତଳେ ପଡ଼ିଲା। କ'ଣ ପାଇଁ ତଳେ ପଡ଼ିଲା? କାରଣ ତାପ ଗୋଟିଏ ପାର୍ଶ୍ୱରୁ ଅନେକ ପାର୍ଶ୍ୱକୁ ସ୍ଥାନାନ୍ତରଣ କଲା, ଅର୍ଥ ଗତି କଲା। ସେ କ'ଣ କଲା, ଗୋଟେ ଆଡ଼ୁ ଅନ୍ୟ ଆଡ଼କୁ ଗତି କଲା। ଏହିଭଳି ଭାବରେ ତାପ କ'ଣ କରେ ନା, ଗତି କରେ। ତାପର ଗତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଏଭଳି ଭାବରେ ସେ ଗତି କଲା। ଯେହେତୁ ଏପଟେ ଗତି କଲା, ତେଣୁ ଏଥିରେ ଥିବା ଯେଉଁ ମହମରେ ଲାଗିଥିବା ଲୁହା କଣ୍ଟା ଗୁଡ଼ିକ ତଳେ ପଡ଼ିଗଲା। ଆମେ ପିଲାମାନେ ଏଇଟା ସପ୍ତମ ଶ୍ରେଣୀରେ ପଢ଼ିଥିଲେ ନା ନାହିଁ, ବାସ୍ ସେଇ ଅନୁସାରେ ପଡ଼ିଲା। ଅର୍ଥାତ୍ ଏହି ଗୁଣ ଯୋଗୁଁ ତାପ, ଆମେ ତାକୁ କହିଲେ କ'ଣ, ତାପ ସୁପରବେ। ତାହେଲେ ଆମେ ତାକୁ ପଢ଼ିନେବା ଟିକେ ନା, ଧାତୁ ତାପ ପରିବହନ କରେ, ଅର୍ଥାତ୍ ଧାତୁ ମଧ୍ୟ ଦେଇ ତାପ ପରିବହନ କରିପାରେ, ତେଣୁ ଧାତୁ ଗୁଡ଼ିକ ହେଉଛି ତାପ ସୁପରିବାହୀ। ଏହି ଗୁଣ ଥିବା ହେତୁ ତାକୁ ଆମେ କ'ଣ ବୋଲି କହିଲେ, ତାପ ସୁପରିବାହୀ। ତାପରେ ଦେଖିବା ପିଲାମାନେ, ବିଦ୍ୟୁତ୍ ସୁପରିବାହୀ ଧର୍ମ। ଧାତୁ ବିଭିନ୍ନ ଧାତୁ ବିଦ୍ୟୁତ୍ ପରିବହନ କରେ, ଅର୍ଥାତ୍ ଧାତୁ ମଧ୍ୟ ଦେଇ ବିଦ୍ୟୁତ୍ ପରିବହନ କରିପାରେ, ତେଣୁ ଧାତୁ ଗୁଡ଼ିକ ହେଉଛି ବିଦ୍ୟୁତ୍ ସୁପରିବାହୀ ଅଟନ୍ତି। ଦେଖିପାରୁଛ ପିଲାମାନେ, ଏଠି ଦେଖ ଲାଇଟ୍ ଜଳୁଛି, ଏଇଠି ଯେଉଁ ପ୍ଲେଟ୍ଟା ଲାଗିଛି, ଏ ଯେଉଁ ପ୍ଲେଟ୍ଟା, ଏ ପ୍ଲେଟ୍କୁ ଲକ୍ଷ୍ୟ କରୁଛ, ଏହି ପ୍ଲେଟ୍ଟି ହେଉଛି କ'ଣ ନା, ଧାତୁ। ଏହି ପ୍ଲେଟ୍ଟା ହିଁ ହେଉଛି ଧାତୁ, ବୁଝିପାରିଲ? ଏ ଧାତୁ ଥିବା ହେତୁ ବର୍ତ୍ତମାନ ବଲ୍ଟି କ'ଣ ହେଉଛି, ଜଳୁଛି। ବଲ୍ଟି କାହିଁ ଜଳିଲା? କାରଣ ଏଇ ଧାତୁ ବାଟ ଦେଇକି ବିଦ୍ୟୁତ୍ ସଞ୍ଚରିତ ହୋଇପାରିଲା। ଯେହେତୁ ଧାତୁ ମଧ୍ୟ ଦେଇକି ବିଦ୍ୟୁତ୍ ସଞ୍ଚରିତ ହୋଇପାରିଲା, ସେଥିପାଇଁ ବଲ୍ଟି ଜଳିପାରିଲା। ତେଣୁ କହିଲେ ଦେଖି ପିଲାମାନେ, ତାହେଲେ ଧାତୁ ବିଦ୍ୟୁତ୍ ସୁପରିବାହୀ କି ନୁହଁ? ଭେରି ଗୁଡ଼୍, ଧାତୁ ବିଦ୍ୟୁତ୍ ସୁପରିବାହୀ। ଅର୍ଥାତ୍ ଆମେ ଏହାକୁ ପଢ଼ିବା, ଧାତୁ ବିଦ୍ୟୁତ୍ ପରିବହନ କରେ, ଅର୍ଥାତ୍ ଧାତୁ ମଧ୍ୟ ଦେଇ ବିଦ୍ୟୁତ୍ ପରିବହନ କରିପାରେ, ତେଣୁ ଧାତୁ ଗୁଡ଼ିକ ହେଉଛି ବିଦ୍ୟୁତ୍ ସୁପରିବାହୀ ଅଟନ୍ତି। ଆଚ୍ଛା ପିଲାମାନେ, ଆମେ ଯେତେବେଳେ ସ୍କୁଲକୁ ଆସୁ, ଯେତେବେଳେ ଗୋଟେ ଆମର ଗୋଟିଏ ଗୁରୁଜୀ ଥାଆନ୍ତି, କିଛି ସମୟ ପରେ ଆଉ ଗୋଟେ ଗୁରୁଜୀ ଆସନ୍ତି, କହିଲେ ପିଲାମାନେ କେତେବେଳେ ଗୁରୁଜୀ ଆସନ୍ତି ଜାଣିଛ? ଯେତେବେଳେ ଗୋଟେ ବେଲ୍ ବାଜେ। ବେଲ୍ ବାଜିବା ଅର୍ଥ ହେଉଛି କ'ଣ, ଯେଉଁ ଆମର ଘଣ୍ଟିଟା ବାଜେ ସେ ଘଣ୍ଟି କେଉଁଥିରେ ତିଆରି ହୋଇଥାଏ ନା, ସେ ଘଣ୍ଟି ଆମର ଧାତୁରେ ତିଆରି ହୋଇଥାଏ, ଅର୍ଥାତ୍ ଧାତବ ଧ୍ୱନି ବିଷୟରେ ଆମେ ଆଲୋଚନା କରିବା। ତ ସାଧାରଣତଃ ଧାତୁଗୁଡ଼ିକୁ ଆଘାତ କରିବା ଦ୍ୱାରା ସେଗୁଡ଼ିକରୁ ଧ୍ୱନି ବା ଶବ୍ଦ ସୃଷ୍ଟି ହୋଇଥାଏ, ଏହାକୁ ଧାତବ ଧ୍ୱନି ବୋଲି କୁହାଯାଏ। ଯଦି ଆମେ ଲକ୍ଷ୍ୟ କରିବା, କୌଣସି ଧାତୁକୁ ଯଦି ଆମେ ଆଘାତ କରିବା, ସେ ଧାତୁରୁ ଆମେ ଶବ୍ଦ ପାଇପାରିବା ବା ସେଥିରୁ ଧ୍ୱନି ସୃଷ୍ଟି ହେବ। ଦେଖ ପିଲାମାନେ, ଏବେ ଦେଖିବା ଶକ୍ତ ଓ ଟାଣ। ଆମେ ଜାଣିଛେ ଅଧିକାଂଶ ଧାତୁ ହେଉଛି ଶକ୍ତ ଏବଂ ଟାଣ, ମଜବୁତ। ଆମେ ଲୁହା, ଲୁହାଟା ଟାଣ ନା ନାହିଁ, ଶକ୍ତ ଲୁହା। ଆମର ଲୁହାରେ ଦେଖୁଛ ଘରେ କାମରେ ଆମେ ଲୁହା ବ୍ୟବହାର କରୁ, ଲୁହା କ'ଣ ପାଇଁ ବ୍ୟବହାର କରୁ ନା, ଲୁହା ହେଉଛି ଶକ୍ତ ଏବଂ ଟାଣ। ଅଧିକାଂଶ ଧାତୁ ଅଛି ଯିଏକି ଶକ୍ତ ଏବଂ ଟାଣ। ଆଉ କ'ଣ ରହିଲା ପିଲାମାନେ, ଧାତୁର ଗଳନାଙ୍କ ଓ ସ୍ଫୁଟନାଙ୍କ। ଧାତୁଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଅତି ଉଚ୍ଚ, ଅଧିକ। ଧାତୁଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଅତି ଉଚ୍ଚ। ତାପରେ ଦେଖିବା ପିଲାମାନେ ସାନ୍ଦ୍ରତା, ଧାତୁଗୁଡ଼ିକର ସାନ୍ଦ୍ରତା ଅଧିକ। ଧାତୁଗୁଡ଼ିକର କ'ଣ ପିଲାମାନେ, ସାନ୍ଦ୍ରତା ଅଧିକ। ତାହେଲେ ପିଲାମାନେ ଆମେ ବର୍ତ୍ତମାନ ଦେଖିଲେ ଧାତୁଗୁଡ଼ିକ ବିଷୟରେ ଆଲୋଚନା କଲେ, ମୁଁ ପୁନର୍ବାର କହିଦେଉଛି, ଧାତବ ଔଜ୍ୱଲ୍ୟ। ତ ଧାତବ ଗୁଡ଼ିକ ନୂଆବେଳେ ଚକ୍ ଚକ୍ କରେ। ତାପରେ ଆମେ ପଢ଼ିଲେ ନମନୀୟତା ଗୁଣ, କୌଣସି ଧାତୁକୁ ଯଦି ଆମେ ଆଘାତ କରିବା ବା ବାଡ଼େଇବା, ସେଥିରେ ସେ ଚାଦରରେ ପରିଣତ ହୁଏ, ଏହି ଗୁଣକୁ ଆମେ ନମନୀୟତା ଗୁଣ ପଢ଼ିଲେ। ତନ୍ୟତା ଗୁଣ ପଢ଼ିଲେ, ତନ୍ୟତା ଗୁଣ କ'ଣ ନା, ଧାତୁଗୁଡ଼ିକୁ ଆମେ ବିଭିନ୍ନ ପ୍ରକାର ତାରରେ ପରିଣତ କରୁ, ଏହି ଗୁଣକୁ ତନ୍ୟତା ଗୁଣ କହିଲେ। ତାପ ସୁପରିବାହୀ, କାରଣ
ଧାତୁ ମଧ୍ୟ ଦେଇ ତାପ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରୁଥିବା ହେତୁ ତାପ ସୁପରିବାହୀ, ବିଦ୍ୟୁତ ସୁପରିବାହୀ, କାରଣ ଧାତୁ ମଧ୍ୟ ଦେଇ ବିଦ୍ୟୁତ ପରିବହନ କରିପାରେ ଏବଂ ଧାତୁକୁ ଆଘାତ କଲେ ସେଥିରୁ ଧ୍ୱନି ସୃଷ୍ଟି ହୁଏ। ସେଥିରୁ ଆଉ କ'ଣ କ'ଣ ଜାଣିଲେ ନା ଧାତୁ ଗୁଡ଼ିକ କ'ଣ ନା ଶକ୍ତ ଏବଂ ଟାଣ। ଦ୍ୱିତୀୟରେ ହେଲା କ'ଣ ଧାତୁ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ ଅଧିକ ଏବଂ ସାନ୍ଦ୍ରତା ମଧ୍ୟ ଅଧିକ। ଏ ବିଷୟରେ ଆମେ ଆଲୋଚନା କଲେ ତାହେଲେ ଆମେ ଧାତୁ ଗୁଡ଼ିକ ମଧ୍ୟରେ କ'ଣ କ'ଣ ବ୍ୟତିକ୍ରମ ପାଇବା, ଅସୁବିଧା କ'ଣ ରହିଲା। ଆଚ୍ଛା ପିଲାମାନେ, ଆମେ ପାରଦ ବିଷୟରେ ନାଁ ଜାଣିଛେ, ତାକୁ ଆମେ ମର୍କ୍ୟୁରୀ ବୋଲି କହିଥାଉ। HG ତାର ସଙ୍କେତ ହେଉଛି HG, ମର୍କ୍ୟୁରୀ ତାର ସଙ୍କେତ ହେଉଛି, ପାରଦର ସଙ୍କେତ ହେଉଛି HG, ବୁଝିପାରିଲ। ତାହେଲେ ପାରଦ ଏହି ଧାତୁ, ପାରଦ ହେଉଛି ଏକ ପ୍ରକାର ଧାତୁ, ଏହି ଧାତୁ କିନ୍ତୁ ଏହି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ପାଉ। ଦେଖିପାରୁଛ ପିଲାମାନେ, ଏଠି ତୁମମାନଙ୍କୁ ପିକ୍ଚରରେ ଲକ୍ଷ୍ୟ କର, ଏ ପିକ୍ଚରରେ ଇଏ ହେଉଛି କ'ଣ ନା ପାରଦ, ଇଏ ହେଉଛି କ'ଣ ପାରଦ। ପାରଦ କେଉଁ ଅବସ୍ଥାରେ ଅଛି, ତରଳ ଅବସ୍ଥାରେ ଅଛି, କିନ୍ତୁ ଆମେ ପଢ଼ିଥିଲେ କ'ଣ ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ଥାଆନ୍ତି, କିନ୍ତୁ ଏଠି ଆମେ ତରଳ ଅବସ୍ଥାରେ ପାଇଲେ। ଆଉ କ'ଣ ବ୍ୟତିକ୍ରମ ଅଛି? ଆଚ୍ଛା ପିଲାମାନେ, ତୁମେ ସୋଡ଼ିୟମ ପଟାସିୟମ ବିଷୟରେ ନାଁ ଶୁଣିଛ, ସୋଡ଼ିୟମ ପଟାସିୟମ ମଧ୍ୟ ହେଉଛି ଗୋଟେ ଧାତୁ, କିନ୍ତୁ ଲକ୍ଷ୍ୟ କରିପାରୁଛ ପିଲାମାନେ ସେଠି କ'ଣ କରାହେଇଛି, ସେ ଲୋକଟି ତାକୁ କାଟୁଛି, କାଟୁଛି ନା ନାହିଁ, କାହିଁକି କଟାଯାଇପାରିଲା, କାରଣ ଆମେ ଲୁହାକୁ କାଟିଲେ କାଟିପାରିବା, କାଟିପାରିବାନି, କିନ୍ତୁ ଆମେ ସୋଡ଼ିୟମକୁ କାଟିପାରିବା, ପଟାସିୟମକୁ କାଟିପାରିବା, କାହିଁକି ନା ସେଗୁଡ଼ିକ ହେଉଛି ନରମ ଧାତୁ ଗୁଡ଼ିକ, ଏଠାରେ ନରମ ସୋଡ଼ିୟମ ପଟାସିୟମ ହେଉଛି ନରମ, ଏହି ଗୁଡ଼ିକ ହେଲା ତା'ର ବ୍ୟତିକ୍ରମ। ବୁଝିପାରିଲ ପିଲାମାନେ, ଧାତୁର ଆମେ ଭୌତିକ ଗୁଣ ବିଷୟରେ ଆଲୋଚନା କଲେ, ଏବେ ଆମେ ଜାଣିବା ଅଧାତୁର ଭୌତିକ ଗୁଣ। ଆଚ୍ଛା ପିଲାମାନେ ଲକ୍ଷ୍ୟ କରିବା, ଧାତୁର ଯେମିତି ଔଜ୍ଜଲ୍ୟତା ଥାଏ ସେମିତି ଅଧାତୁର କ'ଣ ଔଜ୍ଜଲ୍ୟତା ଥାଏ। ଆମେ ଯଦି ଅଙ୍ଗାରକୁ କାର୍ବନରେ, ଯେଉଁ ଆମର ଅଙ୍ଗାରକୁ ଯଦି ଆମେ ବାଲି କାଗଜ ଦ୍ୱାରା ଘଷିବା, ସେ କ'ଣ ଚିକ୍ଚିକ୍ କରିବ? କେବେ ବି ଚିକ୍ଚିକ୍ କରିବନି, କରିବ କି? କରିବନି। ତ ଲକ୍ଷ୍ୟ କର, ଏଇଠି ଯେଉଁ ପିଲାମାନେ ମୁଁ ଦେଖୁଛି, ଗୋଟେ ଚିତ୍ରକୁ ଲକ୍ଷ୍ୟ କର, ଏଇ ଯେଉଁ ଚିତ୍ର, ଇଏ କ'ଣ ଚକ୍ଚକ୍ କରୁଛି? ଚକ୍ଚକ୍ କରୁନାହିଁ, ତେଣୁ ଅଧାତୁ ଗୁଡ଼ିକ ଚକ୍ଚକ୍ ଦେଖାଯାଏ ନାହିଁ, ଅର୍ଥାତ୍ ଅଧାତୁ ଗୁଡ଼ିକର ଦୀପ୍ତି ବା ଔଜ୍ଜଲ୍ୟ ଗୁଣ ନଥାଏ। ତାପରେ ଦେଖିବା ପିଲାମାନେ ଆମେ ନମନୀୟତା ଗୁଣ, ଠିକ୍ ସେଇଭଳି ଭାବରେ ଧାତୁର ଯେମିତି ନମନୀୟତା ଗୁଣ ଥାଏ ସେମିତି ଅଧାତୁର କ'ଣ ନମନୀୟତା ଗୁଣ ଥାଏ। ଆମେ ଅଧାତୁକୁ ଯଦି ଆମେ ଆଘାତ କରିବା, ସେଗୁଡ଼ିକ କ'ଣ ଚାଦରରେ ପରିଣତ ହେବ? ନା, ଆମେ କାର୍ବନକୁ ଯଦି ଆମେ ବାଡ଼େଇବା, ଦେଖୁ ସେ ଗୁଣ୍ଡ ହେଇଯିବ। ଏ ଦେଖିପାରୁଛ କାର୍ବନର ଗୁଣ୍ଡ ଗୁଡ଼ିକ ଅଛି ନା ନାହିଁ, ଏଠି କାର୍ବନର ଗୁଣ୍ଡ ଅଛି। ଆମେ ଯଦି କାର୍ବନକୁ ଯଦି ଆମେ ବାଡ଼େଇବା, ତାହେଲେ ସେ ଏଇ ଗୁଣ୍ଡରେ ପରିଣତ ହେଇଯିବ, ଅର୍ଥାତ୍ ଅଧାତୁ ଗୁଡ଼ିକ ପ୍ରସାରଣଶୀଳ ନୁହଁ ବା ନମନୀୟ ଗୁଣ ନୁହନ୍ତି, ଏଗୁଡ଼ିକ ସାଧାରଣତଃ ଭଙ୍ଗୁର। ଏଗୁଡ଼ିକ ସାଧାରଣତଃ କ'ଣ ପିଲାମାନେ? ଭଙ୍ଗୁର। ଏବେ ଦେଖିବା ପିଲାମାନେ ତନ୍ୟତା ଗୁଣ, ଅଧାତୁ ଗୁଡ଼ିକୁ ତାରରେ ରୂପାନ୍ତରିତ କରାଯାଇପାରେ ନାହିଁ, ତେଣୁ ଏଗୁଡ଼ିକ ତନ୍ୟ ନୁହନ୍ତି। ଆମେ ଦେଖିପାରୁଛ ପିଲାମାନେ, ଯଦି ଅଧାତୁକୁ ଆମେ କୌଣସି ସାହାଯ୍ୟରେ ଯଦି ଆମେ ଲମ୍ବିବାକୁ ଚେଷ୍ଟା କରିବା, ତାହେଲେ ସିଏ ଲମ୍ବିବ ନାହିଁ ବା କୌଣସି ତାରରେ ପରିଣତ ହେବ ନାହିଁ, ତେଣୁ ଅଧାତୁ ଗୁଡ଼ିକର ତନ୍ୟତା ଗୁଣ ନଥାଏ। ବୁଝିପାରିଲ ପିଲାମାନେ? ଏବେ ଦେଖିବା ତାପ, ଯେମିତି ଆମେ ଧାତୁ ଗୁଡ଼ିକରେ ତାପ ପ୍ରୟୋଗ କଲେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ରୂପାନ୍ତରିତ ବା ସେ କ'ଣ ହୁଏ, ପରିବହନ କରେ ବା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରେ, କିନ୍ତୁ ଅଧାତୁକୁ ଯଦି ଆମେ ତାପ ପ୍ରୟୋଗ କରିବା, ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରେ ନାହିଁ, ତେଣୁ ଅଧାତୁ ଗୁଡ଼ିକ ହେଉଛି ତାପ କୁପରିବାହୀ, ତା ତାପ କୁପରିବାହୀ। ଦେଖିବା ତ ପିଲାମାନେ ପିକ୍ଚରରେ ସେ କ'ଣ କରୁଛି, ଏଠି ସେ ଉତ୍ତପ୍ତ କରୁଛି, କିନ୍ତୁ ଦେଖ ସହଜରେ ସେ ତାକୁ ଧରିଛି, କାହିଁକି ଧରିପାରୁଛି, କାରଣ ତାପ ଏଇଆଡ଼କୁ ଗତି କରିପାରେନି, କ'ଣ କରିପାରେନି, ଗତି କରିପାରେନି, ଗତି କରିପାରେ ନାହିଁ, ଗତି କରିପାରୁଛି କି? ଗତି କରିପାରେ ନାହିଁ, ଯେହେତୁ ଗତି କରିପାରେ ନାହିଁ ତେଣୁ ସେ ତାକୁ ସହଜରେ ଧରିଦେଇଛି, ତାକୁ ସେ ସହଜରେ ଧରିଛି, ତାକୁ କିଛି ଅସୁବିଧା ହେଉଛି କି? କିଛି ନାହିଁ। ଯଦି ଧାତୁ ହୋଇଥାନ୍ତା ତାହେଲେ ତା ହାତ ତାତି ଯାଇଥାନ୍ତା ନା ନାହିଁ, କାହିଁକି ତାତି ଯାଇଥାନ୍ତା, କାରଣ ତାପରେ ସଞ୍ଚରିତ ହୋଇପାରିଥାନ୍ତା ଧାତୁରେ, କିନ୍ତୁ ଅଧାତୁରେ ତାପ ଗତି କରିପାରେ ନାହିଁ, ତେଣୁ ଆମେ କ'ଣ ବୋଲି କହିବା, ଯେ
ଯେ ଅଧାତ ଗୁଡ଼ିକ ହେଉଛି ତାପ କୁପରି ବାହି। ଠିକ ସେହିଭଳି ବୋଲି ପିଲାମାନେ ଆମେ ଯେମିତି ପୂର୍ବରେ ଦେଖିଲେ ଯେ ଗୋଟିଏ ବିଦ୍ୟୁତ ସରଞ୍ଜମ୍ୟରେ ଯଦି ଆମେ ଧାତୁ ଲଗେଇଲେ ବଲ୍ଟି ଜଳିଲା, ଠିକ ସେହିଭଳି ଭାବରେ ଯଦି ଏଇ ଯେଉଁ ଚିତ୍ରରେ ଯେଉଁ ଫାଙ୍କା ସ୍ଥାନ ରହିଲା, ଏଇ ଫାଙ୍କା ସ୍ଥାନରେ ମୁଁ ଯଦି କାର୍ବନ ଖଣ୍ଡେ ସଂଯୋଗ କରିବି, ତାହେଲେ ଦେଖିବ ପିଲାମାନେ ଏଇଠି ଯଦି ମୁଁ କାର୍ବନଟେ ସଂଯୋଗ କଲି ବା ସଲଫର ସଂଯୋଗ କଲି, ତାହେଲେ ଦେଖିବ ବଲ୍ଟି ଜଳିବ ନାହିଁ। ବଲ୍ଟି କ'ଣ କରିବନି? ଜଳିବନି। କାହିଁକି ଜଳିଲାନି? କାରଣ ଅଧାତୁ ମଧ୍ୟ ଦେଇ ବିଦ୍ୟୁତ ସଞ୍ଚରଣ ହୋଇପାରେ ନାହିଁ। ତାହେଲେ ଆମେ ଦେଖିବା ଅଧାତୁ ମଧ୍ୟ ଦେଇ ବିଦ୍ୟୁତ ପରିବହନ କରିପାରେ ନାହିଁ, ତେଣୁ ଅଧାତୁ ଗୁଡ଼ିକ ହେଉଛି ବିଦ୍ୟୁତ କୁପରିବାହୀ ଅଟନ୍ତି। ଆଚ୍ଛା ପିଲାମାନେ, ଆମେ ପଢ଼ିଲେ ଯେ ଧାତୁ ଗୁଡ଼ିକୁ ଯଦି ଆମେ ବାଡ଼େଇବା ତାହେଲେ ସେଥିରୁ ଧ୍ୱନି ସୃଷ୍ଟି ହେବ, କିନ୍ତୁ ଅଧାତୁ ଗୁଡ଼ିକୁ ଯଦି ଆମେ ବାଡ଼େଇବା ସେଠି କ'ଣ ହେଇଗଲା? ଗୁଣ୍ଡ ହେଇଗଲା ନା। ଠିକ୍ ସେହିଭଳି ଭାବରେ ଯଦି ଆମେ ଆଘାତ କରିବା ତାହେଲେ ଅଧାତୁ ଗୁଡ଼ିକରୁ ଧ୍ୱନି ବା ଶବ୍ଦ ବାହାରି ନଥାଏ ବା ସୃଷ୍ଟି ହୋଇନଥାଏ। ତେଣୁ ଧ୍ୱନି ବା ଶବ୍ଦ ଅଧାତୁରୁ ସୃଷ୍ଟି ହୁଏ ନାହିଁ। ତାହେଲେ ଦେଖିବା ଶକ୍ତ ବା ଟାଣ ଅଧାତୁରେ, ସାଧାରଣତଃ ଅଧାତୁ ଗୁଡ଼ିକ ଶକ୍ତ ବା ଟାଣ ନୁହନ୍ତି, ଏଗୁଡ଼ିକ ସାଧାରଣତଃ ନରମ ଅଟନ୍ତି। ସାଧାରଣ ତାପମାତ୍ରାରେ ଏଗୁଡ଼ିକ କଠିନ କିମ୍ବା ଗ୍ୟାସୀୟ ଅବସ୍ଥାରେ ଥାନ୍ତି। କଠିନ ଅବସ୍ଥାରେ କିମ୍ବା କେଉଁ ଅବସ୍ଥାରେ ଥାନ୍ତି? ଗ୍ୟାସୀୟ ଅବସ୍ଥାରେ ଥାନ୍ତି। ଏବେ ଦେଖିବା ପିଲାମାନେ ଗଳନାଙ୍କ ଓ ସ୍ଫୁଟନାଙ୍କ, ଅଧାତୁ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ କମ୍ ଅଟେ। କାହାର ନା? ଅଧାତୁ ଗୁଡ଼ିକର ସାନ୍ଦ୍ରତା ଲକ୍ଷ୍ୟ କରିବା, ଅଧାତୁ ଗୁଡ଼ିକର ସାନ୍ଦ୍ରତା କମ୍ ଅଟେ। ସାନ୍ଦ୍ରତା କ'ଣ ଅଟେ ପିଲାମାନେ? କମ୍ ଅଟେ। ତାହେଲେ ଅଧାତୁ ଗୁଡ଼ିକର ଆମେ କ'ଣ କ'ଣ ବର୍ତ୍ତମାନ ଜାଣିଲେ ନା? ପ୍ରଥମେ ଆସିବ ଓଜଲ୍ୟତା, ଅଧାତୁ ଗୁଡ଼ିକର ଓଜଲ୍ୟତା ନଥାଏ ବା ଚକ୍ଚକ୍ କରେ ନାହିଁ। ତାପରେ ଆସିଲା ନମନୀୟତା ଗୁଣ, ଆମେ ଅଧାତୁକୁ ଯଦି ଆମେ ବାଡ଼େଇବା ବା ବଳ ପ୍ରୟୋଗ କରିବା ତାହେଲେ ସେ ଗୁଣ୍ଡ ହୋଇଯିବ, ତେଣୁ ଏହାକୁ କହିବା ଆମେ ଭଙ୍ଗୁରତା, ତାକୁ ଆମେ ଭଙ୍ଗୁରତା କହିବା। ତୃତୀୟରେ ଆସିଲା ତନ୍ୟତା, ଅଧାତୁ ଗୁଡ଼ିକର ତନ୍ୟତା ଗୁଣ ନଥାଏ ବା ସେଥିରୁ ଆମେ ତାର ପାଇପାରିବା ନାହିଁ। ଚତୁର୍ଥରେ ଆସିଲା କ'ଣ ନା? ତାପ କୁପରିବାହୀ, ଅର୍ଥାତ୍ ଯଦି ଆମେ ଅଧାତୁର ଗୋଟିଏ ପାର୍ଶ୍ୱକୁ ଉତ୍ତପ୍ତ କରିବା ତାହେଲେ ଅନ୍ୟ ପାର୍ଶ୍ୱଟି ଉତ୍ତପ୍ତ ହେବ ନାହିଁ, କାହିଁକି ନା ଏଠାରେ ତାପ ସଞ୍ଚରଣ କରିପାରିଲା ନାହିଁ। ଚତୁର୍ଥରେ ଆସିଲା ବିଦ୍ୟୁତ କୁପରିବାହୀ, ଅର୍ଥାତ୍ ଏକ ବିଦ୍ୟୁତ ସରଞ୍ଜମ୍ୟରେ ଯଦି ଆମେ ଅଧାତୁକୁ ସଂଯୋଗ କରିବା ତାହେଲେ ବିଦ୍ୟୁତ ସଞ୍ଚରଣ ହୋଇପାରିବ ନାହିଁ, ତେଣୁ ଅଧାତୁ ଗୁଡ଼ିକ ହେଉଛି ବିଦ୍ୟୁତ କୁପରିବାହୀ। ଶକ୍ତ ଓ ଟାଣ, ଟାଣ ଶକ୍ତ ଓ ଟାଣ କ'ଣ ନା? ଅଧାତୁ ଗୁଡ଼ିକ ଶକ୍ତ ନୁହେଁ, ଏଗୁଡ଼ିକ ନରମ, କିନ୍ତୁ କେତେକାଂଶ ଅଛି ଯେଉଁ ଗୁଡ଼ିକ କ'ଣ କଠିନ ଅବସ୍ଥାରେ ଥାନ୍ତି ଆଉ ଗ୍ୟାସୀୟ ଅବସ୍ଥାରେ ଥାନ୍ତି, ଏଗୁଡ଼ିକର ସାନ୍ଦ୍ରତା କମ୍, ଏହାର ଗଳନାଙ୍କ ଓ ସ୍ଫୁଟନାଙ୍କ ଅତି କମ୍। ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଆମେ ଜାଣିଲେ ଅଧାତୁ ଗୁଡ଼ିକର କେତେକ ଧର୍ମ ଜାଣିଲେ, ଧାତୁ ଗୁଡ଼ିକର କେତେକ ଧର୍ମ ଜାଣିଲେ ଭୌତିକ ଧର୍ମ ବିଷୟରେ। ଏବେ ଦେଖିବା ଧାତୁର ଯେମିତି କିଛିଟା ବ୍ୟତିକ୍ରମ ପାଇଥିଲେ ସେମିତି ଅଧାତୁର ମଧ୍ୟ କେତେ ଗୁଡ଼ିଏ ବ୍ୟତିକ୍ରମ ଅଛି। ଯଥା ପ୍ରଥମଟି ହେଲା ଗ୍ରାଫାଇଟ୍ ଓ ଆୟୋଡ଼ିନ୍ ଅଧାତୁ ହେଲେ ମଧ୍ୟ ଏଗୁଡ଼ିକ ଓଜଲ୍ୟତା ଧର୍ମ ରହିଛି। ଦେଖିପାରୁଛ ପିଲାମାନେ, ଏଠି ରହିଲା ଆମର ଗ୍ରାଫାଇଟ୍, ଏଗୁଡ଼ିକ ଦେଖିବା ତ ତା'ର ଓଜଲ୍ୟତା ଗୁଣ ଅଛି ନା ନାହିଁ, ଦେଖିବା ତ ଚକ୍ଚକ୍ କରୁଛି ନା ନାହିଁ, ତା'ର ଚକ୍ଚକ୍ ଗୁଣ ଅଛି। ଆଉ କ'ଣ ରହିଲା ଓଜଲ୍ୟତା ଗୁଣ? ରହିଲା ହୀରା, ହୀରା ହେଉଛି କାର୍ବନରୁ ସୃଷ୍ଟି ହୋଇଥାଏ, ତେଣୁ ହୀରା ମଧ୍ୟ ହେଉଛି ଏକ ଅଧାତୁ, ହେଲେ ମଧ୍ୟ ଏହା କଠିନ ଅବସ୍ଥାରେ ଥାଏ, ଟାଣ ଅବସ୍ଥାରେ ଥାଏ। ଦେଖିପାରୁଛ ଏଠି ଆମର ଯେଉଁ ରହିଲା ଇଏ ହେଲା ଆମର ହୀରା, ହୀରା କେଉଁ ଅବସ୍ଥାରେ ଅଛି? କଠିନ ଅବସ୍ଥାରେ ବା ଟାଣ ଅବସ୍ଥାରେ ଥାଏ, ଏହାକୁ ଟାଣ ଅବସ୍ଥାରେ ଥାଏ। ବ୍ରୋମିନ୍, ଯାହା ଆମେ ଦେଖିପାରୁଛ ଏଠି ବ୍ରୋମିନ୍, ବ୍ରୋମିନ୍ ବ୍ରୋମିନ୍ କ'ଣ ଅବସ୍ଥାରେ ଥାଏ ନା? ତରଳ ଅବସ୍ଥାରେ। ସାଧାରଣତଃ ବ୍ରୋମିନ୍ ହେଉଛି ଅଧାତୁ, ହେଲେ ମଧ୍ୟ ଏହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଗ୍ରାଫାଇଟ୍
ର ଗଳନାଙ୍କ ଓ ସ୍ଫୁଟନାଙ୍କ ଅତ୍ୟଧିକ ଅଟେ। ଆମେ କାହାର ଅତ୍ୟଧିକ ଦେଖିଥିଲେ ଧାତୁର, ଧାତୁର ଆମେ ଅତ୍ୟଧିକ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ଦେଖିଲେ ଆମେ ଗ୍ରାଫାଇଟ୍ର ମଧ୍ୟ ଗଳନାଙ୍କ ଓ ସ୍ଫୁଟନାଙ୍କ ଅତ୍ୟଧିକ। ବୁଝିପାରିଲ ପିଲାମାନେ? ତାହେଲେ ପିଲାମାନେ ଯଦି ଏଠି ତୁମମାନଙ୍କୁ ମୁଁ ପ୍ରଶ୍ନ କରେ ବା ପ୍ରଶ୍ନ ଆସେ ଯେ ଧାତୁ ଓ ଅଧାତୁର ଭୌତିକ ଗୁଣ ଉପରେ ପାର୍ଥକ୍ୟ ଦର୍ଶାଅ, ତାହେଲେ ଆମେ ଏଠି ପାର୍ଥକ୍ୟ ଦର୍ଶାଅ କ'ଣ କରିବା? ଧାତୁ ଓ ଅଧାତୁ ଉପରେ ଯଦି ଆମର ପାର୍ଥକ୍ୟ ଗୁଣ ଆସେ ତାହେଲେ ପ୍ରଥମେ କ'ଣ ଆସିବ ନା, ଧାତୁର ଔଜ୍ଜଲ୍ୟତା ଅଛି, ଅଧାତୁର ଔଜ୍ଜଲ୍ୟତା ନାହିଁ। ଦ୍ୱିତୀୟ, ଧାତୁର ନମନୀୟତା ଗୁଣ ଅଛି, ଅଧାତୁର ଭଙ୍ଗୁରତା ଅଛି। ତୃତୀୟ, ଧାତୁର ତନ୍ୟତା ଗୁଣ ଅଛି, ଅଧାତୁର ତନ୍ୟତା ଗୁଣ ନାହିଁ। ଧାତୁର ତାପ ସୁପରିବାହୀ, ଅଧାତୁ ତାପ କୁପରିବାହୀ। ଧାତୁ ହେଉଛି ବିଦ୍ୟୁତ ସୁପରିବାହୀ, ଅଧାତୁ ହେଉଛି ବିଦ୍ୟୁତ କୁପରିବାହୀ। ବୁଝିପାରିଲ ନା ନାହିଁ? ଏଗୁଡ଼ିକ ଶକ୍ତ ଓ ଟାଣ ଅବସ୍ଥାରେ ଥାଆନ୍ତି, ଅଧାତୁ ଗୁଡ଼ିକ ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି। ଏହାର ସାନ୍ଦ୍ରତା ଅଧିକ, ଧାତୁର ସାନ୍ଦ୍ରତା ଅଧିକ, ଅଧାତୁର ସାନ୍ଦ୍ରତା କମ। ତ ଠିକ ବୁଝିପାରିଲ ପିଲାମାନେ? ତ ତୁମମାନଙ୍କ ପାଇଁ କାମ ଏଇଠି ରହିଲା କ'ଣ ନା, ଧାତୁ ଓ ଅଧାତୁକୁ ନେଇ ଆମେ ପାର୍ଥକ୍ୟ ଦର୍ଶନ କରିବା। ଆଜି ତ ପିଲାମାନେ ସମୟ ହୋଇଯାଇଛି, ପରବର୍ତ୍ତୀ ପିରିୟଡ଼ରେ ଆମେ ଧାତୁ ଓ ଅଧାତୁର ରାସାୟନିକ ପ୍ରତିକ୍ରିୟା ବିଷୟରେ ବା ରାସାୟନିକ ଧର୍ମ ବିଷୟରେ ଆଲୋଚନା କରିବା।